ଟିକେ ରାଗି ଯାଉଛି ଆଉ ଭିଡ଼ିଓଟା କଲା ବେଳକୁ ସେ ରାଗି ଯାଉଛି। କ'ଣ ସେଥିରୁ ମୂଲ୍ୟ ପାଇବ? ଚାଉଳ ନେଇଦେଲୁ କାହିଁ ଡେଇଁଦେଲୁ ରାଗିକିରି। ରାଗିକି କହିଲି ବା ମୁଁ ରାଗିକି ନେଲୋ ବା ତୋ ଶାଶୁ କତିକି ଛାଡୁନୁ ତୋ ଶଳା କତିକି ସେ ଦେଖିବେ। ଅଜାରା କୁଆଡ଼େ ତା ଶ୍ୱଶୁର କ'ଣ ପଳେଇଲା ଏମିତି ସକାଳୁ ସକାଳୁ। କ'ଣ କଲ ଚଗଲିକି ଛାଡା ପତ୍ର ମୁଁ ଅଜାକୁ ଦେଖେଇବି ନୂଆ ଧରୁଛୁ ହେଇକି। ଦେଖୁନୁ ଅଜାକୁ ଦେଖିଲେ କ'ଣ ହବ? ହଁ ହଁ ସେ ନେଇଯିବେ ଏମିତି କ'ଣ ସେ ସାରୁ କ'ଣ କିଣିକି ନେବ ନା। ଆଉ ଚାହା ପା ଖାଇଥିଲୁ? କିଛି କହୁନି। ଦେଖ ଭାତ ଗଳା ହଉଛି ହଉନି ଅଣ୍ଡା ଛୋଡୁ ଦେଖ ବଡ଼ ରୋଷେଇଆ। ଆଳୁ ଭଜା ହେଇଯାଇଛି ଏବେ ଫାଇନାଲ କଢ଼ା ହବ। ଅଣ୍ଡା ଏବେ ସାଙ୍ଗମାନେ ଭଜା ହେଇଯାଇଛି ନେଇ ଆସି ଘରେ ବସି ସବୁ ଖାଇବେ ନେବା। ପିଆଜ ପଇଲା କହୁନ ଆଉ କ'ଣ ପକେଇବି ସେଟା ମୁଁ କହିବି। ଭଜା ହବ ପିଆଜକୁ ଭାଜିବି ଭଲକିରି। କାନ୍ଦୁଛ କାହିଁକି? ରୋଷେଇ କଲେ ଯିଏ ନାହିଁ ସିଏ କାନ୍ଦିବ ଆଉ ମୁଁ କ'ଣ କାନ୍ଦୁଛି। ସତରେ ମୁଁ କେମିତି କରୁଥିଲି ମୁଁ ବି କାନ୍ଦୁଥିଲି ଆଉ। ପିଆଜ ଭଜା ହେଲା ଯେତେବେଳେ ପୁରା କଳା ପଡ଼ିଯିବ ପୁରା କଳା କିଟିକିଟି ସେତେବେଳେ କାଢ଼ିବ। କଳା କେଟିକିଟି ନାଲି ନାଲି ଦେଖାହେଲେ ପକେଇବ ମସଲା। ଏବେ ଓଲଟା ହେଇଯାଇଛି କଳା ହେବ। ନାଲି ହେଲେ ତାର ଟେଷ୍ଟ ଆସିବନି ପୁରା କଳା କରିଦେବ ପିଆଜକୁ ବଢ଼ିଆ ଟେଷ୍ଟ ଆସିବ। ହବ ନା ତାପରେ ମଟର ଗ୍ରୀନ ମଟର ଏବେ କଷା ହେଇଗଲା ରେଡ଼ି। ଏବେ ଦେଇଦେବା ୱାଟର 1 ଲିଟର। ଏବେ ହେଇଗଲା ରୋଷେଇ ଫଟାଫଟ। ଭାଇମାନେ ତମେ ନିଜେ ଚିନ୍ତା କର ମୁଁ ରୋଷେଇ କରିଦେଲି ମୁଁ କହିଲି ସେ ଥାଳି ତାଟିଆଟା ଧୋଇଁଦେ କହୁଛି ତାହେଲେ କ'ଣ ଲାଭ ହେଲା? ଯେଉଁ ଦୁଃଖକୁ ତ ସେଇ ଦୁଃଖ। ମୁଁ ପଚାରିଲି କ'ଣ ଫୁଲକୁ ଖୋଲିକି କହୁନୁ ଆଉ କହୁନୁ ଯେଉଁ ଦୁଃଖକୁ ସେଇ ଦୁଃଖ କ'ଣ ତାପରେ କ'ଣ କହୁନୁ ଆଉ କ'ଣ ଯେଉଁ ଦୁଃଖକୁ ତ ସେଇ ଦୁଃଖ ଯଦି କ'ଣ ସୁଖ।